ଶତକଡ଼ାରେ ପ୍ରକାଶ କରିବା। 0.2 ସମାନ 2 ବିଭକ୍ତକ, ଦଶମିକ ପାଇଁ 1 ଏବଂ ଗୋଟିଏ ସଂଖ୍ୟା ଥିବାରୁ 0। ତ ଆମେ କ'ଣ କରିବା, ଏଇଠି ଆମେ 2 ବିଭକ୍ତକ 10 ଗୁଣନ 100 ତାପରେ ଶତକଡ଼ା ଚିହ୍ନ ଦେବା। 0କୁ 0 ଗଲା, 2 × 10 = 20, ତାହେଲେ ଆମେ ପାଇବା ଏଇଟା 20 ଶତକଡ଼ା। ସେହିପରି ଦେଖିବା ଏଠି 0.19 ଅଛି, ଆମେ ଲେଖିଲେ 19 ବିଭକ୍ତକ, ଦଶମିକ ପାଇଁ ଆମେ 1 ନେଲେ, 2 ସଂଖ୍ୟା ଥିବାରୁ 2 0 ଦେଲେ। ଏବେ କ'ଣ କରିବା, 19 ବିଭକ୍ତକ 100 ଗୁଣନ ଆମେ ଏଠି 100 କରିବା, ଶତକଡ଼ା ଚିହ୍ନ ଦେବା, ତାହେଲେ ଆମେ ପାଇଲେ 19 ଶତକଡ଼ା। ସେହିପରି ଦେଖିବା 0.123 ସମାନ, ପ୍ରଥମେ ଲେଖିବା 1, 2, 3 ବିଭକ୍ତକ, ଦଶମିକ ପାଇଁ 1 ଏବଂ 3 ସଂଖ୍ୟା ଥିବାରୁ 3 0 ଦେବା, ସମାନ 123 ବିଭକ୍ତକ 1000 ଗୁଣନ 100 ଏତିକି ଶତକଡ଼ା, ସମାନ ଆମେ 0କୁ 0 କାଟିଲେ, 0କୁ 0 କାଟିଲେ, ତାପରେ ଆମେ ଦେଖିଲେ 12.3 ଶତକଡ଼ା ହେବ।